ଇ କଥାନି ହେଉଛି ଗୋଟିଏ ସାଧୁ ବାବା ଆଉ ଗୋଟିଏ ମୂଷାର। ଜଙ୍ଗଲର ମଝିନେ ଗୋଟିଏ ଛୋଟିଆ ଆଶ୍ରମ ଥିଲା। ସେନ ସାଧୁ ବାବା ଗୋଟେ ରହୁଥିଲେ। ସବୁଦିନ ସେ ସକାଳୁ ଗାଧି କରି ଆସି ତପସ୍ୟା କରୁଥିଲେ। ସେ ଜଙ୍ଗଲନେ ମୂଷା ଗୋଟେ ଖେଳୁଥିଲା। ସେତ୍କି ବେଲେ ସେ ମୂଷାକେ ଦେଖିକରି ମିନ ଗୋଟେ ତାକେ ଖାଇବାର୍ କାଜେ କୁଦେଇ ବୁଲ୍ଲା। ସେ ମୂଷା ତାର ଜୀବନ ବଞ୍ଚାବାର କାଜେ ବାବାର ଆଶ୍ରମକେ ଗଲା ଆରୁ ବାବାକେ କହିଲା, ବାବା ମୋତେ ରକ୍ଷା କର ବାବା, ମୋତେ ମିନ ଗୋଟେ ଖାଇବାକେ କୁଦେଇ ବୁଲୁଛେ ବାବା, ମୋତେ ବଞ୍ଚେଇ ଦିଅ ବାବା। ଚିନ୍ତା ନି କର ମୂଷା, ମୁଇଁ ତୋତେ ମିନ ବନେଇଦେବି, ତୋର ଜୀବନ ବଞ୍ଚିଯିବା। ଦେଖୁ ଦେଖୁ ମୂଷା ମିନ ବନିଗଲା ଆଉ ଖୁସିନେ ଜଙ୍ଗଲ ଗୁଲା ନାଚି ବୁଲ୍ଲା। ଏନ୍ତା କେତେ ଦିନ ଗଲା ପରେ ସିଂହ ଗୋଟେ ତାକି ଖାଇବାର୍ କାଜି କୁଦେଇ ବୁଲ୍ଲା। ଡରର ମାଡ଼େ ସେ ମିନ ଆର୍ ଥରେ ବାବାର ଆଶ୍ରମକେ ଗଲା ଆରୁ କହିଲା, ହେ ବାବା, ମୋତେ ରକ୍ଷା କର, ମୋତେ ବଞ୍ଚେଇ ଦିଅ, ସିଂହ ଗୋଟେ ମୋତେ ଖାଇବା କାଜି କୁଦେଇ ବୁଲୁଛି ବାବା। ତୁଇ ଚିନ୍ତା ନି କର ବସ୍ୟ, ମୁଇଁ ତୋତେ ମିନନୁ ସିଂହ ବନେଇଦେବି। ହେଲେ ଗୋଟେ କଥା ସୁର ରଖିଥିବୁ, ଇ ଶକ୍ତିର ଗଲତ ଫାଇଦା କେବେ ନେଇ ଉଠାବୁ। ଦେଖୁ ଦେଖୁ ମିନ ସିଂହ ବନିଗଲା ଆଉ ସର୍ଦ୍ଦା ହେଇକରି ଜଙ୍ଗଲଗୁଲା ବୁଲି ବୁଲ୍ଲା। ମନେ ମନେ ସେ ନିଜକେ ଜଙ୍ଗଲର ରାଜା ଭାବି ବସଲା। ଏବେ ତ ମୁଇଁ ଜଙ୍ଗଲର ରାଜା, ମୋତେ କିଏ ଆରୁ ଖାଇପାରବା। କିଛି ଦିନ ପରେ ସିଂହ ଫେର୍ ଥରେ ବାବାର ଆଶ୍ରମକେ ଗଲା। ସଭେ ଜାଣିଛନ୍ ବାବା, ତମେ ମୁକେ ମୂଷାନୁ ସିଂହ ବନେଇଛ। ଯଦି ମୁଇଁ ତମକେ ଖାଇଦେବି ବେଲେ ସବେ ମୋତେ ଅସଲି ସିଂହ ଭାବବେ। ବାବା ମନେ ମନେ ସବୁ ଜାଣୁଥିଲେ ଆର୍ ହସୁଥିଲେ ସିଂହର ମନେ କାଣା ଚାଲୁଛି। ତାରପରେ ସେ କହିଲେ, ବାବୁରେ, ତୁଇ କେବେ ସିଂହ ନେଇଥି, ତୁଇ ଗୋଟେ ମୂଷା ଥିଲୁ। ତୁଇ ମୂଷା ଥିଲେ ହିଁ ତୋର କାଜେ ଭଲ ହେଇଥିତା। ତୋକେ ମୁଇଁ ସିଂହ ବନେଇ କରି ଖୁବ୍ ବଡ଼ ଭୁଲ କଲି। ସିଂହ ଫେର୍ ଥରେ ମୂଷା ବନିଗଲା ଆରୁ ଗଛର ଦୋଏର୍ନେ ଢୁକିଗଲା। ଇ କଥା ନିନୁ ଆମେ ଶିଖ୍ଲୁ ଯେ ବିନା ମେହନତନେ ମିଲିଥିବା ଫଲ ନିଜର ବିନାଶର କାରଣ ହେସି। ତା କଥା ନିକା ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଘଣ୍ଟି ଚିହ୍ନାକେ ଦବାଇ ଦିଅ।